ପିଲାମାନେ ଆଜି ସମସ୍ତେ ତ ଜାଣିଛେ ଦଶମ ଶ୍ରେଣୀ ରେଜଲ୍ଟ ଆଜି ଆସିବ। ତେଣୁ ଆମେ ଆଜି ଜାଣିବା କେମିତି ଘରେ ବସିକି ଆମେ ରେଜଲ୍ଟ ଦେଖିପାରିବା। ତେଣୁ ପ୍ରଥମେ ସମସ୍ତେ ଫୋନ୍ରେ ଗୁଗୁଲକୁ ଆମେ ଓପନ୍ କରିବା। ଗୁଗୁଲ ଓପନ୍ କରିସାରିଲା ପରେ ସେଠି ଆମକୁ ଲେଖିବାର ଅଛି ଇଣ୍ଡିଆ ରେଜଲ୍ଟ। ଲେଖିବା ଆମେ ଇଣ୍ଡିଆ ରେଜଲ୍ଟସ୍। ଇଣ୍ଡିଆ ରେଜଲ୍ଟକୁ କ୍ଲିକ୍ କରିସାରିଲା ପରେ ଏମିତି ଆସିବ ତୁମର ପ୍ଲାଟଫର୍ମଟା ଗୋଟେ। ସେ ଇଣ୍ଡିଆ ରେଜଲ୍ଟକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ এই পেজ আসला পরে পুଣି ଦେଖିବା ଏଠି ତମର ଲେଖା ହେଇଛି ବିଭିନ୍ନ ଷ୍ଟେଟ୍ ଲେଖା ହେଇଛି। ସେ ଷ୍ଟେଟ୍ରେ ଓଡ଼ିଶାରେ ଆମେ କ୍ଲିକ୍ କରିବା। ଓଡ଼ିଶା କ୍ଲିକ୍ କରିସାରିଲା ପରେ ତାପରେ ପୁଣି ଦେଖାଉଛି ଆମକୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ସେଠି କ୍ଲିକ୍ କରିସାରିଲା ପରେ ଦେଖିବା ପିଲାମାନେ କିଛି ସମୟ ପରେ ଆନୁଆଲ୍ HSC ରେଜଲ୍ଟ ଅଲରେଡ଼ି ଡିକ୍ଲେୟାର ହେଇଗଲାଣି। ନାଉ ଆଭେଲେବଲ୍ ବୋଲି ସେ ଦେଖାଉଛି। କିଛି ସମୟ 6 PM ପାଖାପାଖି 6:15-20 PM ଆମେ ଯେଉଁ ନାଉ ଆଭେଲେବଲ୍ ଯେଉଁ ଲେଖା ହେଇଛି ସେଇଠି ଆମେ ଯଦି କ୍ଲିକ୍ କରିବା ସେଠି ତୁମମାନଙ୍କୁ तुम रोल नंबर मागिब कि तुम ना मागिब से तुम क्लिक कर सारा पर तुम तुम रिजल्ट पाइपर। आउ गोटे अच्छी प्रोसेस पिला माने सेटा होछि बीएससी ओडिशा से परीक्षा आम गूगल क्रोम को जीवा। गूगल जाई सारा पर आम लिखा ये बीएससी ओडिशा BSc.ac.in BSc.ac कि .nic.in जहाँ लिखा अच्छे तुम लिखिपर। क्लिक कर सारा पर ये देख बीएससी ओडिशार साइटा ये आम क्लिक करवा। ये कर सारापर लेफ्ट साइड्रे देख पिला माने लेखाई गोटे PMST एडमिट कार्ड 2024 से आम कौन करवा कि समय पर 6:30 बेलू से देखो तुमको एनुअल एग्जामिनेशन रिजल्ट से आम क्लिक कर सारापर तुम आराम से तुम रिजल्ट देखिपर। ओके पिला माने थैंक यू।